ସାର୍ ଗୋଟେ ଲୋକ ଟଙ୍କା ଟଙ୍କା ଡିପୋଜିଟ୍ କରି 50,000 କରିଛି, ସେ ଲୋକର ଟଙ୍କା 50,000 ହେଲା ଏକଥା ଏଜେଣ୍ଟ କେମିତି ଜାଣୁଛି? ଗୋଟେ ଲୋକ ପାଖରେ 20 10 50 ସିଏ ତ ବେଲଚା ମାରିକି ଟଙ୍କା ରୋଜଗାର କରୁଛି ନା। ଏଜେଣ୍ଟ କଣ ଜାଣିବେ? ସେ ଜାଣିଥିବେ କରିବାକୁ, ସେ ଜାଣିଥିବେ। ଏମିତି ଜଣେ ଜାଣିପାରିଲା ଗୋଟେ ଲୋକ ପାଖରେ 50,000 ହେଲା ତା ଟଙ୍କା ନେଇକି ଡିପୋଜିଟ୍ କରିଦେବି, ସେ ଡିପୋଜିଟ୍ ରେ ମାନେ 12,000 ଟଙ୍କା ସେ କମିଶନ ନେଇଯିବ। କେତେ ଟଙ୍କା କମିଶନ ଆମେ ସେଟା କହିପାରିବୁ। ସିଏ ନା ବ୍ୟାଙ୍କ ଆସିଥିଲା, ସେ କହିବା କଥା ମୁଁ ବ୍ୟାଙ୍କ ଆସିଲି ଏଫଡି କଲି ହେଲା, କାରଣ ବ୍ୟାଙ୍କରେ ଯୋଉ ଏଜେଣ୍ଟ ଥିଲା ତାକୁ କରେଇ ଦେବା କଥା, ଏଫଡି କରେଇ ଦେବା କଥା, କି ସିଏ ଅଲଗା ବ୍ୟାଙ୍କରେ ଯେ କର୍ତ୍ତୃପକ୍ଷ ଥିଲା ତାକୁ ଏଫଡି କରିବା କଥା। ଏମିତି ଗୋଟେ ଅଳ୍ପ ଲୋକଠାରୁ ପଇସା ନେଇ ସାରିଲା ପରେ ଯଦି ଟଙ୍କା ତାକୁ ମିଳିବା ପାଇଁ ଆପଣଙ୍କର ଗୋଟେ ବର୍ଷ ପଳେଇଲାଣି, ସେ ତାପରେ ମହା ପୂର୍ବରୁ ଯାଇଛି, ଆପଣ ଯୋଉଠି କହିଛନ୍ତି ସେ କଟକ ଯାଇଛି, ଭୁବନେଶ୍ୱର ଯାଇଛି, ଆପଣଙ୍କ ଅଫିସରେ ସହଯୋଗ ନ କରିବ। ଆଉ ଗୋଟେ କଥା ସାର୍, ସଂସ୍ଟ୍ରୋକ ସମୟ ଶୁଣନ୍ତୁ, ମେ ମାର୍ଚ୍ଚ ମାସ ସଂସ୍ଟ୍ରୋକ ସମୟ, ବାହାରେ ଉତ୍ତାପ ହଉଛି, କାହିଁରେ କଣ ସେ ଯେକୌଣସି ମୁଦ୍ରାରେ ସଂସ୍ଟ୍ରୋକରେ ମରିଯିବେ, ତାହେଲେ ସେଥିପାଇଁ ବି କିଏ ଗୋଟେ ଦାୟୀ ରହିବା ଦରକାର। ଆପଣ ତାଙ୍କୁ କଣ ଗୋଟେ କରନ୍ତୁ, ଆପଣଙ୍କ ହେଡ୍ ଅଫିସ ଡକାନ୍ତୁ କି ଆପଣଙ୍କର ଆମେ ମେନ୍ ଯେ ବି ଆଇଥିଲେ ତାଙ୍କୁ ବି କୁହାଯାଇଛି, ସେମାନେ ସବୁ ଡେଟାଲ ଡାଟା ଜୋନାଲ ଅଫିସ ବି ଜଣେଇ ଦେଇଛି। ଆପଣ ଜୋନାଲ ଅଫିସ ଜଣନ୍ତୁ ଜଣେ ସେ କେବେଠାରୁ ଜଣା ସରିଲାଣି, ସେଟା ଆମେ ନ କେମିତି ରହିବୁ? ଆମେ କହିଛୁ ଏମିତି ବସୁଛନ୍ତି ସବୁ ନାଇଁ ସାର୍, ମୋ କଥା ଇଏ ଲାଷ୍ଟ ଗୋଟେ ବର୍ଷ ତଳେ ନକ୍ଷତ୍ର ନ୍ୟୁଜ ଯେତେବେଳେ କରିନଥିଲା ଗୋଟେ ବର୍ଷ ତଳେ, ବର୍ଷ ଭିତରେ ଆପଣ ସଟ ଆଉଟ୍ ହଉ କଣ ଗୋଟେ ଲୋକର ଇଏ ଗୋଟେ ଛୋଟିଆ ଜିନିଷ 50,000 ଟଙ୍କା ତା ବିଶ୍ୱାସ କରିଯିବ। ଆଉ ମୁଁ ଟଙ୍କା ଡିପୋଜିଟ୍ କରିବାକୁ କହିଛି, ମୋର ସ୍କିମ୍ଟା ବଦଳେଇ ଦେବେ। ଭୁଲଟା ଟିକେ ବୁଝନ୍ତୁ, ଗୋଟେ ଲୋକ ଟଙ୍କା ଡିପୋଜିଟ୍ କରୁଛି, ତାର ମେଟଲାଇଫ୍ ପଲିସି କରିବା ପାଇଁ ତାର ଯୋଗ୍ୟତା ନାହିଁ। ମେଟଲାଇଫ୍ ପଲିସି ଜଣେ କରିବ କେତେବେଳେ ନା ତାର ଯଦି ଇଲିଜିବଲ ହଉଛି, ପଢି ଦେଇଛନ୍ତି, ସେ ବର୍ଷ ପଇସା ଦେଇପାରିବ, ଆର ବର୍ଷ ପଇସା ଦେଇପାରିବ, ତାପର ବର୍ଷ ସେ ଜାଣିପାରିବେ ତାର ଇନକମ୍ ସୋର୍ସ କିଛି ନାହିଁ। ବିନା ଇନକମ୍ ସୋର୍ସ ଲୋକଟା ତାକୁ ପଚାରିଲେ ତାକୁ ପଚାରିଲେ ଲାଗିଯାଏ ବର୍ତ୍ତମାନ